ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ମଣ୍ଡି ଖୋଲିବା ପାଇଁ ଖୋର୍ଦ୍ଧା କଣ୍ଟିଲ ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। ଖୋର୍ଦ୍ଧା ଜିଲ୍ଲାରେ ଚାଷୀ ତାର ଧାନ ସରକାରଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବା ପାଇଁ ଚାହିଁ ବସିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହାନ୍ତି ସରକାର। ଏହାର ପ୍ରତିବାଦରେ ଆଜି ଖୋର୍ଦ୍ଧା ଜିଲ୍ଲା କଣ୍ଟିଲ ମୁଖ୍ୟ ରାସ୍ତାକୁ ବେଗୁନିଆ ଥାନା ଅଧୀନ ଗେଡ଼ିଆପଲ୍ଲୀଠାରେ ସାଲତରା ସେବା ସମବାୟ ସମିତିର ଶତାଧିକ ଚାଷୀ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବେଗୁନିଆ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ରାସ୍ତା ରୋକ ପାଇଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଥିବା ଦେଖାଦେଇଛି। ଘଟଣାସ୍ଥଳରେ ବୋଲଗଡ଼ ତହସିଲଦାର ଓ ଖୋର୍ଦ୍ଧା ସମବାୟ ନିବନ୍ଧକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀ ମୁଖ୍ୟ ଅବରୋଧରୁ ହଟିଥିବା ଦେଖାଦେଇଛି। ଖୋର୍ଦ୍ଧାରୁ ସୁଶାନ୍ତ କୁମାରଙ୍କ ପ୍ରଧାନ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।